परिवेश सचेतनता एवं संवर्धना कार्यक्रम भुवनानंद पति और रुक्मिणी देवी ट्रस्ट अनुकूल परिवेश सचेतनता भित्तिक वक्तृता एवं प्रबंध प्रतियोगिता अनुष्ठित होई कृति प्रतियोगी मानंकु श्री अरविंद पूर्णांग शिक्षा केन्द्र खेमेश्वर राजदोटा ठारे आयोजित पुरस्कार वितरणी उत्सव सहित परिवेशविद को संबर्धित करा जायछि। उत्सव में मुख्य अतिथि भाव में परिविधायिका श्रीमती सुनंदा दास ट्रस्ट संपादिका प्रकृति बंधु पुरस्कार प्राप्त शिक्षयित्री श्रीमती वंदना पंडा वेदध्वनि सहित मंगलाचरण पाठ करते कार्यक्रम प्रारंभ में सभापति भाव देवप्रसाद सामल अतिथि परिचय प्रदान करते। मुख्य अतिथि श्रीमती सुनंदा दास आगामी दिन में वनीकरण आवश्यकता प्रति प्रत्येक को अनुभव करने सचेतन नहले आमको ऑक्सीजन थी सांगे नहीं चलवाक पड़ो। आमर प्रत्येक उत्सव में गोटे चारा गछ जदि उपहार स्वरूप दि जाए तेज यार फल निश्चिंत सुदूर प्रसारी हो पारे। ଆମର ସହଶିକ୍ଷୟିତ୍ରୀ ବନ୍ଦନା ପଣ୍ଡା ଆମ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ତାଙ୍କର ବହୁତ ଆଗରୁ ବହୁତ ଇଚ୍ଛା ଅଛି। ଯେଉଁ ଅନୁଷ୍ଠାନରେ ଚାକିରି କରିଛନ୍ତି ସେଥିରେ ମଧ୍ୟ ତାଙ୍କର ପରିବେଶ ସମ୍ବନ୍ଧୀୟ ବହୁତ ଗଛ ଲଗାଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ସେ ବହୁତ ପରିଚିତ। ଯେଉଁ ପରିବାରରୁ ଜନ୍ମ ନେଇଥିଲା ବାଲିବେଲି ଯେ ଗାଁର ଐତିହ୍ୟ ସଂସ୍କୃତି ଏବଂ ସଂଗ୍ରାମ ଚେତନାର ମହମ ବାସ୍ନା ସେହି ପରିବାରର କୁଳବଧୂ ଭାବରେ ବନ୍ଦନା ମ୍ୟାଡ଼ାମ ଅତ୍ୟନ୍ତ ବରିନ୍ୟା ମହନିଆ ବନ୍ଦନିଆ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେବ ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁନ୍ଦର ସୁଠାମ ହେବ ଏତେ ସନ୍ଦେହ ନାହିଁ। ତେଣୁ ଏ ପରିବେଶ କାର୍ଯ୍ୟକ୍ରମ ଏ ବାର୍ତ୍ତା ଦେଇଛି ଆଜି ସମଗ୍ର ଜଗତକୁ ଏ ଜଗତର କଲ୍ୟାଣ ପାଇଁ ବନ୍ଦନା ମ୍ୟାଡ଼ାମ ଯେ ସମର୍ପିତା ଏହା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ତେଣୁ ବନ୍ଦନା ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟଦକ୍ଷତା ତାଙ୍କର ପ୍ରତିଭା ତାଙ୍କର ଦୀପ୍ତି ଆହୁରି ପ୍ରତିମାମାନ ହେଉ ଜାଜୁଲମାନ ହେଉ ଏହି କାମନା ପ୍ରଭୁଙ୍କୁ ବାହାର କରୁଛି। ଏଇଟା ମୁଁ ବିଶେଷ କରି ମୋ ଶାଶୁ ଶ୍ୱଶୁରଙ୍କର ସ୍ମୃତି ପାଇଁ କରିଛି। ତାଙ୍କୁ ଏ ପ୍ରକାର ଶ୍ରଦ୍ଧାଞ୍ଜଳି ସ୍ମୃତି ଆଉ ସିଏ ବହୁତ ମୋ ଶ୍ୱଶୁର ତ ବହୁତ ଗଛ ପ୍ରେମୀ ଆଉ ବହୁତ ତୋଟା କରିଛନ୍ତି ଆଉ ତେଣୁକରି ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକରି ଏଇସବୁ କାମ କରିବା ପାଇଁ ବହୁତ ମନ ବଳେଇଛି। ସମାଜ ପାଇଁ ତ ବାର୍ତ୍ତା ନିଶ୍ଚିତ ରହିବ କାରଣ ପରିବେଶର ସୁରକ୍ଷା ବର୍ତ୍ତମାନ ପରିବେଶ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଆଉ ବିଶ୍ୱ ପାଇଁ ତିନୋଟି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଜଡ଼ିତ। ପରିରୁ ସାଗର ରଞ୍ଜନ ବୌରିଆଙ୍କ ରିପୋର୍ଟ କାମ୍ୟାବ ଟିଭି।